ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟିଏ କାହାଣୀ କହିବି, ଯାହାର ନାମ ହେଉଛି ବିନା ମଞ୍ଜିରେ ଗଛ। ଗୋଟିଏ ରାଜ୍ୟରେ ବିଦେଶୀ ବେପାରୀଟିଏ ଆସିଲେ। ତାଙ୍କ ପାଖରେ ଗୋଟିଏ କାଠର ବାକ୍ସ ଥିଲା। ବିଦେଶୀ ବେପାରୀ ତାଙ୍କର ପରିଚୟ ଦେଇ କହିଲା, "ମୁଁ ବିଦେଶର ବେପାରୀ। ମୁଁ ଆପଣଙ୍କ ରାଜଦରବାରର ବହୁତ ପ୍ରଶଂସା ଶୁଣିଥିଲି। ଆପଣଙ୍କ ରାଜ୍ୟରେ ବହୁତ ବୁଦ୍ଧିମାନ ପ୍ରଜାମାନେ ଅଛନ୍ତି। ମୋ ଏଇ କାଠ ବାକ୍ସରେ ଏମିତି ଏକ ଜିନିଷ ଅଛି, ଯାହା ବିନା ମଞ୍ଜି ଓ ବିନା ପାଣିରେ ଗୋଟିଏ ଗଛ ତିଆରି କରିଦେବ। ଆପଣଙ୍କ ରାଜ୍ୟରେ ଏମିତି ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି କି? କେହି କହିପାରିବେ ଏଥିରେ କ'ଣ ଅଛି? ଯେଉଁ ବୁଦ୍ଧିମାନ ବ୍ୟକ୍ତି କହିଦେଇପାରିବ, ମୁଁ ତା'ର ଚାକର ହୋଇଯିବି। " ଏକଥା ଶୁଣି ସମସ୍ତେ ନିଜ ନିଜ ମୁହଁକୁ ଦେଖିବାକୁ ଲାଗିଲେ। ସମସ୍ତେ ଭାବିଲେ, କେମିତି ବିନା ମଞ୍ଜି ଓ ବିନା ପାଣିରେ ଗଛ ଗୋଟି ତିଆରି ହୋଇପାରିବ? ଏହା ଭାବି ରାଜା ମଧ୍ୟ ଚିନ୍ତାରେ ପଡ଼ିଗଲେ। ସେଠାରେ କୁନୁ ନାମକ ଜଣେ ଦରବାରୀ ଥିଲେ। ସେ ଭାବିଲେ, ବେପାରୀର ଚୁନୌତିକୁ ସ୍ୱୀକାର କରିବା ଉଚିତ୍। ନ ହେଲେ ରାଜାଙ୍କ ଅପମାନ ହେବ। କୁନୁ ନାମକ ବ୍ୟକ୍ତି ରାଜାଙ୍କୁ କହିଲା, "ମୁଁ ବେପାରୀର ସର୍ତ୍ତରେ ରାଜି ଅଛି। ମୁଁ ବାକ୍ସକୁ ନ ଖୋଲି କହିଦେଇପାରିବି ତା' ଭିତରେ କ'ଣ ଅଛି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। " ମହାରାଜା କହିଲେ, "କ'ଣ ସର୍ତ୍ତ? " କୁନୁ କହିଲା, "ମହାରାଜ, ଏହି କାଠ ବାକ୍ସ ପାଖରେ ମୁଁ ଆଉ ବେପାରୀ ରାତିଯାକ ଦୁଇଜଣ ରହିମୁଁ। " ଏକଥା ଶୁଣି ମହାରାଜ ରାଜି ହୋଇଗଲେ ଓ ବେପାରୀ ଓ କୁନୁକୁ ରହିବା ପାଇଁ ଗୋଟିଏ କୋଠରି ଦେଲେ। ସେ ଦୁଇଜଣ କାଠବାକ୍ସକୁ ନେଇ ରାତିସାରା ରହିଲେ। ସେ ଦୁଇଜଣ ରାତିସାରା କଥାବାର୍ତ୍ତା ହେଉଥାନ୍ତି। କଥାବାର୍ତ୍ତା ହେଉ ହେଉ କୁନୁ ଭାବୁଥିଲା, କିପରି ମୁଁ କାଠବାକ୍ସରେ କ'ଣ ଅଛି ତା'ର ସୂତ୍ର ପାଇପାରିବି। ଦୁଇଜଣ କଥା ହେଉଥିବା ସମୟରେ କୁନୁ କହିଲା ବେପାରୀ ଜଣଙ୍କୁ, "କେତେଦିନ ତଳେ ଗୋଟିଏ ଆପଣଙ୍କ ପରି ବେପାରୀ ଆସିଥିଲେ। ସେ ମଧ୍ୟ ଏମିତି କାଠର ବାକ୍ସ ନେଇ ଆସିଥିଲେ ଓ ସେମାନେ ବି କହୁଥିଲେ ଯେ ବିନା ପାଣି ଓ ବିନା ମଞ୍ଜିରେ ଗୋଟିଏ ଗଛ ତିଆରି କରିଦେଇ ପାରିବେ। କିନ୍ତୁ ତାଙ୍କ ଗଛରେ ରାତିରେ ରଙ୍ଗୀନ ଫୁଲ ଓ ପତ୍ର ଦେଖିବାକୁ ମିଳୁଥାଏ। କ'ଣ ଆପଣଙ୍କ ଗଛରେ ମଧ୍ୟ ରଙ୍ଗୀନ ଫୁଲ ଓ ପତ୍ର ରାତିରେ ଦେଖିବାକୁ ମିଳିପାରିବ କି? " ବେପାରୀ ଜଣକ କହିଲେ, "କାହିଁକି ନୁହେଁ? ମୋ ଗଛରେ ବି ମଧ୍ୟ ରାତିରେ ସୁନ୍ଦର ଫୁଲ ଓ ପତ୍ର ଦେଖିବାକୁ ମିଳିଥାଏ। " ବେପାରୀ ଏହା କହିବାରୁ କୁନୁ ଜାଣିପାରିଲେ ଯେ ସେହି କାଠ ବାକ୍ସରେ କ'ଣ ଅଛି। ତା'ପରେ କଥାବାର୍ତ୍ତା ହୋଇ କୁନୁ ଶୋଇଗଲେ। ତା' ପରଦିନ କୁନୁ ଓ ବେପାରୀ ରାଜଦରବାରରେ ପହଞ୍ଚିଗଲେ। କୁନୁ ରାଜଦରବାରରେ ତାଙ୍କ ସହ କିଛି ଫଟକା ଓ ଫୁଲଝଡ଼ି ନେଇ ଆସିଥିଲେ। ରାଜଦରବାରରେ କୁନୁ ଗୋଟିଏ ଫୁଲଝଡ଼ି ବାହାର କରି ଫଟାଇଲେ। ଫୁଲଝଡ଼ି ଫଟାଇବାରୁ ରାଜଦରବାରରେ ଯେତେ ଜଣ ବସିଥିଲେ ଇଆଡ଼େ ସିଆଡ଼େ ହୋଇ ପଳାଇଗଲେ। ଏହା ଦେଖି ରାଜା ରାଗିଗଲେ। ଆଉ କହିଲେ, "କୁନୁ, ତୁମେ କ'ଣ ରାଜଦରବାରର ଶିଷ୍ଟାଚାର କ'ଣ ଭୁଲିଗଲଣି? ଏମିତି ମୂର୍ଖ ପରି ବ୍ୟବହାର କରୁଛ? " କୁନୁ କହିଲେ, "ମହାରାଜ, ମୋତେ କ୍ଷମା କରିଦେବ। " କୁନୁ ଫୁଲଝଡ଼ି ଫିଙ୍ଗିଦେଇ ହାତଯୋଡ଼ି ମହାରାଜାଙ୍କୁ କହିଲେ, "ଏହି ଫୁଲଝଡ଼ିରେ ଲୁଚି ରହିଛି ବିନା ମଞ୍ଜି ଓ ବିନା ପାଣିରେ ଗଛ। " ମହାରାଜ ପଚାରିଲେ ଆଶ୍ଚର୍ଯ୍ୟ ହୋଇ, "ଏହା କିପରି ସମ୍ଭବ? " କୁନୁ କହିଲେ, "ମହାରାଜ, ବେପାରୀଙ୍କ କାଠବାକ୍ସରେ ଫୁଲଝଡ଼ି ରହିଅଛି। ବେପାରୀ ତାଙ୍କ କାଠବାକ୍ସରେ ଫୁଲଝଡ଼ି ରଖି କହୁଛନ୍ତି ଯେ ବିନା ପାଣି ଓ ବିନା ମଞ୍ଜିରେ ଗଛ ତିଆରି କରିଦେବି। ଯଦି ମୋ କଥାକୁ ଆପଣଙ୍କୁ ବିଶ୍ୱାସ ଲାଗୁନାହିଁ, ତାହାହେଲେ ଆପଣ ବେପାରୀ ମହାଶୟଙ୍କୁ ପଚାରିପାରନ୍ତି କାଠବାକ୍ସରେ କ'ଣ ଅଛି? " ମହାରାଜ ପଚାରିଲେ, "ବେପାରୀ ମହାଶୟ, କ'ଣ କୁନୁ ଯାହା କହୁଛନ୍ତି ତାହା ସତ କି? " ବେପାରୀ କହିଲେ, "ହଁ ହଜୁର, କୁନୁ ଯାହା କହୁଛନ୍ତି ତାହା ସତ। କୁନୁ ଅନ୍ଦାଜ ଠିକ୍ ଲଗାଇଛନ୍ତି। ଏଥିରେ ଫୁଲଝଡ଼ି ମୁଁ ରଖିଛି। ବେପାରୀ ଜଣକ ଲଜ୍ଜିତ ହୋଇ ମହାରାଜାଙ୍କୁ କହିଲେ, "ମୁଁ ଜାଣି ନଥିଲି ଆପଣଙ୍କ ରାଜ୍ୟରେ ଏମିତି ବୁଦ୍ଧିମାନ ଲୋକ ଅଛନ୍ତି, ଯିଏ ବାକ୍ସକୁ ନ ଖୋଲି କହିଦେଇପାରିବେ ଭିତରେ କ'ଣ ଅଛି। " ବେପାରୀ ଜଣକ କହିଲା, "ମହାରାଜା! ମୁଁ ହାରିଯାଇଛି। ମୋତେ ଆପଣ ଯାହା ବି ଦଣ୍ଡ ଦେବେ ମୁଁ ସ୍ୱୀକାର କରିବି। " ବେପାରୀର କଥା ଶୁଣି ମହାରାଜା କହିଲେ, "ମୁଁ ତୁମକୁ କ'ଣ ପାଇଁ ଦଣ୍ଡ ଦେବି? ଏକଥା ତୁମେ କୁନୁକୁ ପଚାର। " କୁନୁ ବୁଝିପାରିଥିଲେ କି ବେପାରୀ ଜଣକ ତା'ର ସର୍ତ୍ତରେ ହାରିଯାଇ ବହୁତ ଲଜ୍ଜିତ ଅନୁଭବ କରୁଛି। ଏହାକୁ ଆଉ ଲଜ୍ଜିତ କରିବା ଠିକ୍ ନୁହେଁ। ବେପାରୀ କିଛି କହିବା ପୂର୍ବରୁ କୁନୁ କହିଲେ, "ବେପାରୀ ମହାଶୟ, ଆଉ ଲଜ୍ଜିତ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ କ୍ଷମା କରିଦେଉଛି। କିନ୍ତୁ ଗୋଟିଏ କଥା ମନେରଖ, କାହାକୁ ଭଲଭାବରେ ନ ଚିହ୍ନି ଏମିତି ସର୍ତ୍ତ ରଖିବ ନାହିଁ। ନହେଲେ ଏମିତି ଲଜ୍ଜିତ ହେବାକୁ ପଡ଼ିଥାଏ। " ମହାରାଜା କୁନୁର ବୁଦ୍ଧିକୁ ଦେଖି ଖୁସି ହୋଇଗଲେ ଓ ସୁନାମୁଦ୍ରା ଉପହାର ଦେଲେ ଓ ବେପାରୀ ମଧ୍ୟ କୁନୁକୁ କିଛି ଉପହାର ଦେଲେ ଓ ଗାଁ ଲୋକମାନେ ମଧ୍ୟ କୁନୁର ପ୍ରଶଂସା ବହୁତ କଲେ। ଆପଣଙ୍କୁ ଏହି ଛୋଟ କାହାଣୀ କେମିତି ଲାଗିଲା କମେଣ୍ଟ କରନ୍ତୁ ଓ ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ ଓ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।